ବର୍ଷ ଧରି ମୁଁ ପାଳନ କରି ମୋ ତୁମକୁ ଖର୍ଚ୍ଚ ମୁଁ ତୁମକୁ କେତେ ବଳ ଭାବୁଛି ଆଉ ତୁ ଏସବୁ କାହିଁ ଶୁଣିଲି ଏ ହାରାମ ଜାଗା ଘରକୁ ତାହାରେ ଫସି ଯାଉଛୁ। ବର୍ଷ ବର୍ଷ ତ ତୁ ମୋ ପଛରେ ପଡିଛୁ ହେଲେ ତୋତେ ଥରେ ପାଇଁ ମୁଁ ମନା କରି ସାରିଛି କାହିଁକି ନା ତୁ ମୋର ପସନ୍ଦ ନୁହେଁ। ଏ ବସକି ତୁମେ ସେମିତି କହିବନି ତୁମେ କେବଳ ମୋର ତୁମେ କେବଳ ମୋର। ଚୁପ ମିଷ୍ଟର ବିକାଶ ଚୌଧୁରୀ ତୁ ଯେତେ ଚେଷ୍ଟା କଲେ ବି ମୁଁ ତୋର ହେଇପାରିବିନି କାହିଁକି ନା ମୁଁ ମୋର ଜୀବନ ସାଥୀ ପାଇସାରିଛି ମୁଁ ହରିଙ୍କୁ ଭଲ ପାଏ। ବସକି ତୁମେ କେବଳ ତୁମେ ମୋ ହରରୁ ହଟ ଆଉ କାହାରି ବି ହେଇପାରିବିନି। ଏ ବସକି ଭୂତିବ କପାଳ ଭୂତିବ ଚାଲଛୁ ନା ବିଜୁ ଚାଲ